ଆଜି ହେଉଛି ପବିତ୍ର ବୈଶାଖ ମାସ ଶେଷ ଶନିବାର। ଯେଉଁ ଶନିବାର କଟକ ଜିଲ୍ଲା ଗୋବିନ୍ଦପୁର ଅଡମ୍ବରୁ ଅଞ୍ଚଳରେ ବହୁ ଧୁମ୍ଧାମ୍ର ସହିତ ଶନିଙ୍କର ବେଳା ପାଳିତ ହୋଇଥାଏ। ଶନିଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଥାଏ ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି ଏହି ଶନିବାର ଦିନ ଶନିଦେବଙ୍କ ଠାରେ ଜଳ ଲାଗି କଲେ ତାଙ୍କର ସମସ୍ତ ଅଧିଷ୍ଠ ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ଫଳପ୍ରାପ୍ତି ହୋଇଥାଏ। ଯେ କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଯେଉଁଠି ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମେ ଆଜି ତାହା ଜନଶୂନ୍ୟ ହୋଇଛି। ଏଠି ପୋଲିସ ପ୍ରଶାସନ ତରଫରୁ 144 କରାଯାଇ ପୋଲିସ ସାଧାରଣ ଲୋକଙ୍କୁ ମନ୍ଦିରକୁ ଯିବାକୁ ଅଟକାଉଛି ଏବଂ ସାଧାରଣ ଲୋକମାନେ ବି ସରକାରଙ୍କ ନିୟମକୁ ସମ୍ମାନ ଦେବା ସହ ଦୂରରେ ଥାଇ ଏଇ ଗ୍ରାମର ଲୋକମାନେ ଦୂରରେ ଥାଇ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ସାହୁ, ମାଗୁରା ଧାନମଣ୍ଡଳ ଆମ ଘର। ଶନିଙ୍କର ମେଳାରେ ଆମେ ପ୍ରତିବର୍ଷ ସହଯୋଗ କରୁ ଏବଂ କମ୍ୟୁନିଟିରେ ସାହାଯ୍ୟ ସହଯୋଗ କରୁ। ଆଜି ହେଉଛି ଶନିଶ୍ଚର ମହାପ୍ରଭୁଙ୍କର ଜନ୍ମବାର୍ଷିକ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ପାଳନ କରାଯାଉଛି। ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଏଠି 144 କରାହେଇଛି, ଯିଏକି ପୋଲିସ ବାହିନୀ ଏଠି ମୁତୟନ ଅଛନ୍ତି। କାଲି ରାତିଠାରୁ ସାଧାରଣ ଲୋକଙ୍କୁ ଦର୍ଶନ କରାଇ ଦେଉନାହାନ୍ତି, ଯେହେତୁ କୋଭିଡ଼ର ସଂକ୍ରମଣ ପ୍ରଭାବ ରହିଛି ଓଡ଼ିଶାରେ ଅଧିକ। ତେଣୁକରି ଏଠି ଯେଉଁ ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହେବା କଥା, ଗତ ବର୍ଷ ବି ହୋଇପାରିଲେନି କି ଏ ବର୍ଷ ବି ହୋଇପାରିଲେନି, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ସାରା ଓଡ଼ିଶାରୁ ଏଠିକି ଆସନ୍ତି, ପ୍ରାୟ ଯେଉଁ ଭକ୍ତମାନେ ଆସୁଛନ୍ତି ମନ ଦୁଃଖ କରିକି ଯାଉଛନ୍ତି, ପୂଜା କରିପାରୁନାହାନ୍ତି, ବାହାରେ ରହିକରି ଏଠି ମୁଣ୍ଡିଆ ମାରିକି ଯାଉଛନ୍ତି, ଭୋଗକୁ ବାହାରେ ରଖୁଛନ୍ତି, ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ତାଙ୍କର ବହୁତ ମନ ଦୁଃଖ ହେଉଛି। ତେଣୁ ଆଉ କ'ଣ କହିବି, ପ୍ରତ୍ୟେକ ବର୍ଷ ପଡ଼ି ଏ ବର୍ଷ ଯେଉଁ ଦୋକାନୀମାନେ ବି ବହୁତ ହନ୍ତସନ୍ତ ହୋଇକି ଯେଉଁ ରୋଜଗାର ସେମାନେ ବି ତାଙ୍କର ରୋଜଗାର ହରାଇ ବସିଛନ୍ତି। ତେଣୁ ଶନିଶ୍ଚର ମହାପ୍ରଭୁଙ୍କର କାହିଁକି ଏଭଳି ଲୀଳା, ଭକ୍ତମାନେ ବହୁତ ମନ ଦୁଃଖରେ ଫେରିକି ଯାଉଛନ୍ତି। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ କରୋନାର ପ୍ରଭାବରୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ଦୂରତା ହେଇଛି। ଜଣେ ବାବା ଆମ ପାଖରେ ଅଛନ୍ତି ଯିଏକି ଶନିଦେବଙ୍କର ଦର୍ଶନ କରିବାକୁ ଆସିଛନ୍ତି। ବାବା କ'ଣ କହିବେ, ଆପଣ ଆଜି ମନ୍ଦିରକୁ ଆସିଛନ୍ତି କିନ୍ତୁ ମନ୍ଦିର ତାଲା ପଡ଼ିଛି, ଏ ବିଷୟରେ କ'ଣ କହିବେ? କ'ଣ କହିବି ଆଜ୍ଞା, ଦୁଃଖିତ କଥା, ଏତେ ବଡ଼ ଶନି ଠାକୁର ଛତିଆର ପୂଜା ହୋଇପାରୁନାହାନ୍ତି, କ'ଣ ବୁଝୁଛନ୍ତି, ବିନା ଭକ୍ତରେ ଠାକୁର ଅଛନ୍ତି, ଏଇଟା ବଡ଼ ଦୁଃଖ କଥା। ତ ଏବେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ସରକାରୀ ଯାହା କରିଛନ୍ତି ଭଲ କରିଛନ୍ତି, ପାଣିର ମଙ୍ଗଳ ପାଇଁ କରିଛନ୍ତି, ବୁଝିଲ? ପକ୍ଷରେ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ? ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି, ଭଗବାନ ଭଲରେ ସମସ୍ତିକି ରଖୁ, ବୁଝିଲ, ପ୍ରତ୍ୟେକ ପାଣିକି ଭଲରେ ରଖୁ। ଆଉ ଦୁଷ୍ଟ ପାଣିକି ମାରୁଛନ୍ତି ଭଗବାନ, ସିଧା ମାରିକିନି ନେଇ ଯାଆନ୍ତୁ, କଲବଲ କରନ୍ତୁ ନାହିଁ। ଦେଖନ୍ତୁ ଆମେ ଯେଉଁ କହୁଥିଲୁ ଯେ ଶନିଦେବଙ୍କ ପାଖରେ ଜଳାଭିଷେକ କଲେ ସମସ୍ତ ଦୁଃଖ ନାଶ ହୋଇଥାଏ ବୋଲି ଏଠି କଥା ରହିଛି। ଦେଖନ୍ତୁ କୁନି ଝିଅଟି ହାତରେ ନୋଟା ଧରି ଆସିଛି ଜଳ ଲାଗି କରିବା ପାଇଁ, କିନ୍ତୁ ଏ କରୋନା ପାଇଁ ଆଜି ସେ ବାହାରେ ପାଣି ଢାଳି ଯାଉଛି। ଝିଅକୁ ଟିକେ ପଚାରିବା, ଝିଅ ତମ ଘର କେଉଁଠି? ଆମ ଘର ଗୋଠମୁହଁ। କ'ଣ କୁଆଡ଼େ ଆସିଥିଲ ପାଣି ଢାଳିବା ପାଇଁ? ପାଣି ଢାଳିଲ କେଉଁଠି? ଢାଳିଲ ସେଇଠି ବାହାରେ। ତ ଦୁଃଖ ଲାଗିଥିବ ନା ଖୁବ ଭଲ ଲାଗୁଛି? ନା ଭଲ ଲାଗୁନି, ଆମର ସବୁ ବର୍ଷ ଏଠି ଦହି ପାଣି ଦିଆଯାଏ କିନ୍ତୁ ଏ ବର୍ଷ କିଛି ନାହିଁ, ଭଲ ଲାଗୁନି। ଦେଖନ୍ତୁ ଯେଉଁଭଳି ଭାବରେ କରୋନା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବିରାଟ ବଡ଼ ପାଚେରୀ ତିଆରି କରିଛି, ଏ ପାଚେରୀ ସେତେବେଳେ ହଟିବ ଯେତେବେଳେ ଦେଶରୁ କରୋନା ଦୂରେଇ ଯିବ, ସମସ୍ତ ଜିନିଷ ସ୍ୱାଭାବିକ ହେବ, ସେତେବେଳେ ହିଁ ଆମେମାନେ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିପାରିବା। ପରିଶେଷରେ ଏତିକି କାମନା କରୁଛୁ, ଏ ଭାରତରୁ କରୋନା ଦୂରେଇ ଯାଉ, କରୋନା ହାରିବ ଭାରତ ଜିତିବ। କଟକ ଜିଲ୍ଲା ଅଡମ୍ବରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।